ସରିଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଏବେ ରାଜ୍ୟ ସରକାର ଘୋଷଣା କରିଛନ୍ତି ପୌର ନିର୍ବାଚନ ହେବ ମାର୍ଚ୍ଚ 24 ତାରିଖରେ। ସେଥିପାଇଁ ସବୁ ଜାଗାରେ ମାହୋଲ ହୋଇଛି ଚଳଚଞ୍ଚଳ। ଆଜି ଆମେ ଅଛୁ ଆନନ୍ଦପୁର 5 ନମ୍ବର ୱାର୍ଡ଼ର ବିଜେଡ଼ି ସମର୍ଥନ ଯିଏ ପ୍ରାର୍ଥୀ ନେଇଛନ୍ତି ଜୟନ୍ତୀ ବେହେରା, ସେ କ'ଣ କହୁଛନ୍ତି ଏ ଅଞ୍ଚଳ ବିକାଶ ପାଇଁ କ'ଣ ତାଙ୍କର ରହିଛି ମତ, ଚାଲନ୍ତୁ ସିଧାସଳଖ ଆମେ ଆଲୋଚନା କରିବା ତାଙ୍କ ସହିତ। ବର୍ତ୍ତମାନ କରୋନା, ତେଣୁ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଦୃଷ୍ଟି ଦିଆଯିବ, ତା ଛଡ଼ା ଲୋକଙ୍କର ଆର୍ଥିକ କିମ୍ବା ମାନସିକ ଦୁର୍ବଳତାକୁ ହଟେଇ ସେମାନେ କେମିତି ଆଗକୁ ମାଡ଼ିଯିବେ ସେଥିପାଇଁ ଆମେ ଶତଚେଷ୍ଟା କରିବା। ରାସ୍ତାଘାଟ, ପାଣି ଏସବୁର କେମିତି ଉନ୍ନତି ହେବ ସେଥିପାଇଁ ମଧ୍ୟ ଆମେ ଗୋଟେ 23 ବର୍ଷର ସ୍ୱଚ୍ଛ ଶାସନ, ଗୋଟେ ସ୍ଥିର ଶାସନ ଦେଇଛନ୍ତି ନବୀନ ସରକାର। ଜନ୍ମଠୁ ମୃତ୍ୟୁପର୍ଯ୍ୟନ୍ତ କରିଛନ୍ତି ଅନେକ ଯୋଜନା, ସେସବୁ ଯୋଜନା କେତେ ମାତ୍ରାରେ ଏଠି ପହଞ୍ଚି? ନବୀନ ବାବୁଙ୍କର ଯେଉଁ ଶିକ୍ଷା, ସ୍ୱାସ୍ଥ୍ୟ ବା ଅନ୍ୟାନ୍ୟ ଯେତିକି କିଛି ଯୋଜନା ରହିଛି ସବୁ ଯୋଜନା ଏଠାରେ ପହଞ୍ଚି ପାରିଛି, ଲୋକମାନେ ଉପକୃତ ମଧ୍ୟ ହେଉଛନ୍ତି। ତା ଛଡ଼ା ତାଠୁ ଅଧିକ କିଭଳି ଲୋକଙ୍କ ପାଖରେ ଏସବୁ ଯୋଜନା ପହଞ୍ଚିବ ସେଥିପାଇଁ ମୁଁ ପ୍ରାଣ ଚେଷ୍ଟା କରିବି। ଏବଂ ବିଶେଷକରି ଆପଣଙ୍କର 5 ନମ୍ବର ୱାର୍ଡ଼ ଜନସାଧାରଣ ପାଇଁ କ'ଣ କହିବା ପାଇଁ ଚାହିଁବେ? ସର୍ବସାଧାରଣଙ୍କୁ ନିବେଦନ କରୁଛୁ ଯେ ମୋତେ ଛିଡ଼ା କରାଇଛନ୍ତି ସତ, କିନ୍ତୁ ସେଇମାନଙ୍କର ସ୍ନେହ ସ୍ୱାର୍ଦ୍ଦ ସଦିଚ୍ଛା ବଳରେ ମୋତେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ ଏବଂ ନବୀନ ବାବୁଙ୍କର କାର୍ଯ୍ୟକୁ ଆଗେଇ ନେବା ପାଇଁ ସହଯୋଗ କରନ୍ତୁ, ଏତିକି ମୁଁ ନିବେଦନ କରୁଛି। ନିର୍ବାଚନ ପ୍ରକ୍ରିୟା କ'ଣ ନେଇ ସଜାଗ ହୋଇଛନ୍ତି ଆନନ୍ଦପୁର ଜନସାଧାରଣ, 5 ନମ୍ବର ୱାର୍ଡ଼ର ବିକାଶ ପାଇଁ ଚିନ୍ତା କରିଛନ୍ତି ଅନେକ। ଚାଲନ୍ତୁ ଏ ବିଷୟରେ ଏଠିକାର ବାସିନ୍ଦା ସହିତ କଥା ହେବା, କେତେ ଆଶାବାନ୍ଧି ବସିଛନ୍ତି 5 ନମ୍ବର ୱାର୍ଡ଼ର ଆଡମର ପ୍ରାର୍ଥୀନୀ, ତାଙ୍କ ପାଇଁ କ'ଣ ଆଶା କରୁଛନ୍ତି? ଆପଣଙ୍କ ନାଁ ଆଜ୍ଞା? ରବୀନ୍ଦ୍ର କୁମାର ପାତ୍ର, ମୁଁ ବିଜୁ ଜନତା ଦଳର ଜଣେ ସଦସ୍ୟ। ଆଉ ଆମର 5 ନମ୍ବରରେ ବିଜୁ ଜନତା ଦଳର ଯେଉଁ ପ୍ରାର୍ଥୀ ଦେଇଛନ୍ତି ଆମେ ତାଙ୍କୁ ସ୍ୱାଗତ କରୁଛୁ ଏବଂ ଜିତିବା ପାଇଁ ଶତ ପରିମାଣରେ ଚେଷ୍ଟା କରିବୁ। ଧନ୍ୟବାଦ। ଆମେ ଯିବା ଆଉ ଜଣେ ଜନସାଧାରଣ ପାଖକୁ, ସମାଜସେବୀ ଦେବରଞ୍ଜନ ସାହୁ। ସେ ଏ ଅଞ୍ଚଳର ବିକାଶ ପାଇଁ କ'ଣ ଚିନ୍ତା କରିଛନ୍ତି ଏବଂ ସେ କ'ଣ ଆଶା କରିଛନ୍ତି ସେ ପ୍ରାର୍ଥୀଙ୍କ ପାଖରୁ? ଆମର 5 ନମ୍ବର ୱାର୍ଡ଼ର ଯେଉଁ ପ୍ରାର୍ଥୀନୀ ଅଛନ୍ତି ଜୟନ୍ତୀ ବେହେରା, ସିଏ ଏଇ ବଡ଼ଦାଣ୍ଡ ଅଞ୍ଚଳରୁ ତାଙ୍କ ଘର, ଯେହେତୁ ସେଥିପାଇଁ ଦଳ ଚିନ୍ତା କରିକି 5 ନମ୍ବର ୱାର୍ଡ଼ରୁ ତାଙ୍କୁ ପ୍ରାର୍ଥୀନୀ କରାହେଇଛି। ଏବଂ 5 ନମ୍ବର ୱାର୍ଡ଼ର ସର୍ବାଙ୍ଗୀନ ବିକାଶ ଏବଂ ମହିଳାମାନଙ୍କ ପାଇଁ ହେଉ, ଶିଶୁମାନଙ୍କ ପାଇଁ ହେଉ, ରାସ୍ତାଘାଟ ହେଉ, ପୌରପାଳିକାର ସଫା ହେଉ, ଡ୍ରେନ୍ ହେଉ, ସବୁ କାମରେ ସହଯୋଗ କରିବେ ଏବଂ ଆମର 5 ନମ୍ବର ୱାର୍ଡ଼ର ବାସିନ୍ଦା ଯେଉଁ ମୌଳିକ ସମସ୍ୟା ରହିଛି ତାକୁ ସେ ଦୂରୀଭୂତ କରିବା ପାଇଁ ଆମେ ଆଶା ବାନ୍ଧିକି ତାଙ୍କୁ ପ୍ରାର୍ଥୀନି କରିଛୁ ଏବଂ ନିଶ୍ଚିତ ଭାବରେ ଏଠି ବିଜୁ ଜନତା ଦଳ ପ୍ରାର୍ଥୀ ଜୟନ୍ତୀ ବେହେରା ବିଜୟୀ ହେବେ। ଧନ୍ୟବାଦ। ଆମେ ଯିବା ବିଜୁ ଜନତା ଦଳର ଜଣେ ଦୃଢ଼ ସମର୍ଥକ, ଏ ଆପଣଙ୍କ ନାଁ ଆଜ୍ଞା? ଆଜ୍ଞା, ହରପ୍ରସାଦ ଦଳ, ଛାବୁଳି ଦଳ। ଆମେ ତ 4-4 ଟର୍ମ ଏଠି ଜିତିଲୁଣୁ, ଆମେ ବି ଫେରେ ଜିତିମୁ, ଜଗନ୍ନାଥଙ୍କର ଆଶୀର୍ବାଦ ଅଛି ଆଉ ନବୀନଙ୍କର ଆଶୀର୍ବାଦ ଅଛି। ଧନ୍ୟବାଦ। ଆମେ ଯିବା ଆଉ ଜଣେ ଜନସାଧାରଣ ପାଖକୁ, ସେ କ'ଣ କହୁଛନ୍ତି 5 ନମ୍ବର ୱାର୍ଡ଼ର ପ୍ରାର୍ଥୀଙ୍କ ପାଇଁ? ଆପଣଙ୍କ ନାଁ ଆଜ୍ଞା? ସୁଭାଷ ଚନ୍ଦ୍ର ବେହେରା। କେତେବେଳେ